ଇ ପ୍ରଶ୍ନକୁ ଇସ୍ରାଏଲ ଏକ ପଥର ଉତ୍ତର ଦେଇଛି। ଇସ୍ରାଏଲ ଯୁଦ୍ଧରେ ଅଛୁ, ଆମେ ଏହି ଯୁଦ୍ଧ ଜାଣୁ। ଏହା ଅତି ନିର୍ଦ୍ଦୟ ତଥା ସାଂଘାତିକ ଉପାୟରେ ଆମ ଉପରେ ବାଧ୍ୟ ହୋଇଥିଲା, କିନ୍ତୁ ଯୁଦ୍ଧ ଇସ୍ରାଏଲ ଏହି ଯୁଦ୍ଧ ଆରମ୍ଭ କରିନାହାନ୍ତି। ଇସ୍ରାଏଲ ଏହାକୁ ସମାପ୍ତ କରିବ। ଏହା ଏକ ବହୁତ ଶକ୍ତିଶାଳୀ ବକ୍ତବ୍ୟ, କାରଣ ଇସ୍ରାଏଲର ସାମରିକ ଶକ୍ତି ଅଛି, ଏହାର ଦୁନିଆରେ ସର୍ବୋତ୍ତମ ଟେକ୍ନୋଲୋଜି ଅଛି ଏବଂ ସମଗ୍ର ପାଶ୍ଚାତ୍ୟ ଜଗତର ଇସ୍ରାଏଲର ମଧ୍ୟ ସମର୍ଥନ ରହିଛି। ଅର୍ଥାତ୍ ଇସ୍ରାଏଲ ବର୍ତ୍ତମାନ କେଉଁଠାରେ ବନ୍ଦ ହେବ ତାହା କେହି ଜାଣନ୍ତି ନାହିଁ। ବର୍ତ୍ତମାନ ଗାଜାର ପରିସ୍ଥିତି ଏହିପରି କିଛି। ଗାଜାରେ ବିଦ୍ୟୁତ ନାହିଁ। ସେଠାରେ ଥିବା ଏକମାତ୍ର ବିଦ୍ୟୁତ କେନ୍ଦ୍ର ବିଫଳ ହୋଇଛି। ଇସ୍ରାଏଲ ଗାଜାକୁ ଘେରି ରହିଛି। ସେମାନଙ୍କର ପ୍ରତିରକ୍ଷା ମନ୍ତ୍ରୀ କୁହନ୍ତି, ଖାଦ୍ୟ ଭିତରକୁ ଯିବ ନାହିଁ, ବିଦ୍ୟୁତ ରହିବ ଏବଂ ଶେଷରେ ଆତଙ୍କବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିବ। ଗାଜା ଯାହା ଥିଲା ତାହା ଆଉ ଫେରିବ ନାହିଁ। ଏହା ହେଉଛି ସର୍ବଶେଷ ଉଦ୍ୟମ। 50 ପରିବାର ହମାସ ବନ୍ଧୁକ ହୋଇଛନ୍ତି। 900ରୁ ଅଧିକ ଇସ୍ରାଏଲ ପ୍ରାଣ ହରାଇଛନ୍ତି। 1700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତ ଉପରେ 1000 ଆକ୍ରମଣ କରାଯାଇଛି ଏବଂ ହାମା ଛୋଟ ପିଲାମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ବ୍ରିଟେନର ପ୍ରଧାନମନ୍ତ୍ରୀ ଇସି ସୁନାକ ଏକ ବାର୍ତ୍ତା ଦେଇଛନ୍ତି ଯେ ଯେଉଁମାନେ ହାମାସକୁ ସମର୍ଥନ କରନ୍ତି ସେମାନଙ୍କୁ ସଂଗ୍ରାମୀ ବୋଲି ଭାବନ୍ତି ସେମାନେ ମଧ୍ୟ ଏହି ଆକ୍ରମଣ ପାଇଁ ଦାୟୀ। ଏପରି ଏକ ସ୍ପଷ୍ଟ ବାର୍ତ୍ତା ଦେବାକୁ ସାହସ ଦରକାର। ହଁ, ଇସ୍ରାଏଲ ପାଲେଷ୍ଟାଇନ ବିବାଦ ହଁ, ଦୁନିଆର ଅନେକ ଲୋକ ସେମାନେ ପାଲେଷ୍ଟାଇନକୁ ମଧ୍ୟ ସମର୍ଥନ କରନ୍ତି। ଲଣ୍ଡନ, ନ୍ୟୁୟର୍କ, ଟରଣ୍ଟୋ ଏବଂ ବର୍ଲିନ ପରି ସହରରେ ପାଲେଷ୍ଟାଇନ ସମର୍ଥକମାନେ ପ୍ରଦର୍ଶନ କରିଛନ୍ତି। ଆମେରିକା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏବଂ ବ୍ରିଟେନର ମିଳିତ ବିବୃତ୍ତି ଜାରି କରିଛନ୍ତି, ଯାହାର ରେଖା ଅତ୍ୟନ୍ତ ଏହାର ଅର୍ଥ କ'ଣ?